ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଚାଷୀ ଓ ଭାଇ ଓ ଭଉଣୀମାନଙ୍କ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ବହୁତ ବଡ଼ ଘୋଷଣା କରାଯାଇଛି। ତ ଯଦି ଆପଣମାନେ ମାଣ୍ଡିଆ ଚାଷ କରିଛନ୍ତି, ତାହେଲେ ବର୍ତ୍ତମାନ ଯାହାକି ଏହା ପାଇଁ ପଞ୍ଜୀକରଣ ଆରମ୍ଭ ହୋଇଯାଇଛି, ଯେଉଁଥିରେ ରାଜ୍ୟ ସରକାରଙ୍କ ତରଫରୁ ଆପଣମାନଙ୍କର ମାଣ୍ଡିଆ କ୍ରୟ ପାଇଁ ବର୍ତ୍ତମାନ ସରକାର ସ୍ତରରେ ପଞ୍ଜୀକରଣ ଆରମ୍ଭ ହୋଇଛି। ତେଣୁ ଏହି ପଞ୍ଜୀକରଣ ପାଇଁ କ'ଣ କ'ଣ ଆବଶ୍ୟକ ଡକୁମେଣ୍ଟ ଅଛି ଏବଂ କେଉଁମାନେ ଏହି ପଞ୍ଜୀକରଣରେ ନିଜକୁ ପଞ୍ଜୀକୃତ କରିପାରିବେ, ତା ସହିତ ବର୍ତ୍ତମାନ ରାଜ୍ୟ ସରକାରଙ୍କ ତରଫରୁ ଏନେଇ କ'ଣ କ'ଣ ପ୍ରୋସେସ୍ ରହିଛି, ଆସନ୍ତୁ ଆଜିର ଏହି ଭିଡ଼ିଓରେ ସେ ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ତା ପୂର୍ବରୁ ଯଦି ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିଦେବେ। ତ ଦେଖିପାରୁଥିବେ ଯେଉଁ ଅପଡ଼େଟ୍ଟି ରହିଛି, ଖରିଫ ମାଣ୍ଡିଆ ଗ୍ରହଣ ପାଇଁ ଚାଷୀ ପଞ୍ଜୀକରଣ। ତେଣୁ ମାଣ୍ଡିଆ ସଂଗ୍ରହ ବର୍ଷ 2024-25 ଅଧିକରୁ ଅଧିକ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ମାଣ୍ଡିଆ ସଂଗ୍ରହ ଓ କ୍ରୟ ବ୍ୟବସ୍ଥାରେ ଅନ୍ତର୍ଭୁକ୍ତ କରିବା ରାଜ୍ୟ ସରକାରଙ୍କ ଲକ୍ଷ୍ୟ। ତେଣୁ ସମସ୍ତ ମାଣ୍ଡିଆ ଚାଷୀ ନିକଟସ୍ଥ ଅନୁମୋଦିତ ସଂଗ୍ରହକାରୀ ସଂସ୍ଥା, ଯେମିତିକି କୃଷକ ସଂଗଠନ, PACS ବା ଯେଉଁଟା ଆମେ ପେକ୍ସ ବୋଲି କହୁଛୁ, LMPCS, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ 31 ଡିସେମ୍ବର 2024 ମଧ୍ୟରେ ପଞ୍ଜୀକରଣ କରିବା ପାଇଁ ଅନୁରୋଧ। ଦେଖନ୍ତୁ, ଯେଉଁମାନେ ବା ଆପଣମାନେ ଯଦି ମାଣ୍ଡିଆ ଚାଷୀ ଅଟନ୍ତି, ତାହେଲେ ଆପଣମାନଙ୍କୁ 31 ଡିସେମ୍ବର ସୁଦ୍ଧା କୃଷକ ସଂଗଠନ ଯେ ଆପଣଙ୍କ ପାଖରେ ଥିବା ମାଣ୍ଡିଆ ସଂଗ୍ରହକାରୀ ସଂସ୍ଥା ସହିତ ଯୋଗାଯୋଗ କରି ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ଚଳିତ ବର୍ଷ ଖରିଫ ମାଣ୍ଡିଆ ସଂଗ୍ରହ 1 ଜୁଲାଇ 2025ରୁ ଆରମ୍ଭ ହୋଇ 31 ମାର୍ଚ୍ଚ 2025 ପର୍ଯ୍ୟନ୍ତ ଚାଲୁ ରହିବ। ତେଣୁ ଚାଷୀମାନେ ନିଜର ପ୍ରାପ୍ୟ ଆଧାର ସଂଲଗ୍ନ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ପାଇପାରିବେ। ଅର୍ଥାତ୍ ଆପଣମାନେ DBT ମାଧ୍ୟମରେ ନିଜର ଟଙ୍କା, ଯେଉଁଟାକି ଆପଣମାନେ ମାଣ୍ଡିଆ ବିକ୍ରି କରିବେ, ତା'ର ଟଙ୍କା ପାଇପାରିବେ। ତେଣୁ ଅଧିକ ସୂଚନା ପାଇଁ ନିକଟସ୍ଥ ବ୍ଲକ କୃଷି ଅଧିକାରୀଙ୍କ ସହ ଯୋଗାଯୋଗ କରିବା ପାଇଁ ଅନୁରୋଧ କରାଯାଇଛି। ସର୍ବପ୍ରଥମେ ଦେଖନ୍ତୁ, ମାଣ୍ଡିଆ ଚାଷ ଯେଉଁମାନେ କରିଛନ୍ତି, ସେଇ ଚାଷୀମାନଙ୍କ ପଞ୍ଜୀକରଣ ପାଇଁ ଆବଶ୍ୟକ ଡକୁମେଣ୍ଟ ପ୍ରଥମେ ରହିଛି। ଦେଖନ୍ତୁ, କୃଷକ ଓଡ଼ିଶା ପୋର୍ଟାଲରେ ଯାହାକି ଆପଣମାନଙ୍କର ରେଜିଷ୍ଟ୍ରେସନ୍ ହୋଇଥିବା ନିହାତି ଦରକାର। ତା ସହିତ ଆଧାର କାର୍ଡ଼, ଆଧାର କାର୍ଡ଼ ସହିତ ସଂଲଗ୍ନ ମୋବାଇଲ ନମ୍ବର। ଆଧାର କାର୍ଡ଼ରେ ଆପଣମାନଙ୍କର ମୋବାଇଲ ନମ୍ବର ନିହାତି ଲିଙ୍କ ଥିବା ଦରକାର। ତା ସହିତ ଆଧାର ସଂଲଗ୍ନ ବ୍ୟାଙ୍କ ଆକାଉଣ୍ଟ, ଯେଉଁଟାକି ଆପଣଙ୍କର DBT account କହିଲି। ତା ସହିତ ଯଦି ଭାଗ ଚାଷୀ ହେଇଥିବେ, ତାହେଲେ ଭାଗ ଚାଷୀମାନଙ୍କ ପାଇଁ ସ୍ୱୀକୃତି ପତ୍ର, ଯେଉଁଟାକି ଜାଣିଥିବେ ଆପଣମାନେ, ଯେଉଁମାନେ ମଣ୍ଡିରେ ଧାନ ମଧ୍ୟ ବିକ୍ରି କରିଥିବେ, ସେମାନଙ୍କ ପାଇଁ ଯେଉଁ ଫର୍ମଟି ରହିଛି, ସେଇ ଫର୍ମଟି ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ତାପରେ ଦେଖନ୍ତୁ, ପଞ୍ଜୀକରଣ ପ୍ରକ୍ରିୟା ରହିଛି। କୃଷକ ଓଡ଼ିଶାରେ ପଞ୍ଜୀକୃତ ଚାଷୀମାନେ ହିଁ କେବଳ ଯାହାକି ମାଣ୍ଡିଆ କ୍ରୟ ଯୋଜନାରେ ନାମ ପଞ୍ଜୀକରଣ କରିବା ପାଇଁ ଯୋଗ୍ୟ ବିବେଚିତ ହେବେ। ତେଣୁ ପୂର୍ବରୁ ପଞ୍ଜୀକୃତ ହୋଇଥିବା ଚାଷୀ ଯଦି ପୂର୍ବରୁ ପ୍ରଦାନ କରିଥିବା ତଥ୍ୟରେ କିଛି ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ତେବେ ସେମାନେ କୃଷକ ଓଡ଼ିଶା ପୋର୍ଟାଲରେ ନିର୍ଦ୍ଧାରିତ ପଞ୍ଜୀକରଣ ସମୟସୀମା ମଧ୍ୟରେ ଆବଶ୍ୟକ ସଂଶୋଧନ କରିପାରିବେ। ଦେଖନ୍ତୁ, ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଯେଉଁମାନେ ବି ପୂର୍ବରୁ ରେଜିଷ୍ଟ୍ରେସନ୍ କରିଛନ୍ତି, ସେମାନେ ଯାହାକି ଏହା ପାଇଁ ଆବେଦନ କରିପାରିବେ। ଯଦି ଆପଣମାନେ ପୂର୍ବରୁ ଦେଇଥିବା ଡାଟାରେ କୌଣସି ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ତାହେଲେ କୃଷକ ଓଡ଼ିଶା ପୋର୍ଟାଲରେ ଆପଣ ବର୍ତ୍ତମାନ ଯାହାକି ତାକୁ ଚେଞ୍ଜ କରିପାରିବେ। ତା ସହିତ ଭାଗ ଚାଷୀ ଏବଂ ଜଙ୍ଗଲ ଜମିରେ ଚାଷ କରିଥିବା ଚାଷୀମାନେ ମଧ୍ୟ ମାଣ୍ଡିଆ କ୍ରୟ ପ୍ରକ୍ରିୟାରେ ଅଂଶଗ୍ରହଣ କରିପାରିବେ। ତେଣୁ ଦେଖନ୍ତୁ, ଏଇଟା ରହିଛି ଚାଷୀଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଏବଂ ଚଳିତ ବର୍ଷ ମାଣ୍ଡିଆ କୁଇଣ୍ଟାଲ ପିଛା 4290 ଟଙ୍କାରେ ଯାହାକି ରାଜ୍ୟ ସରକାରଙ୍କ ତରଫରୁ କ୍ରୟ କରାଯିବାର ବ୍ୟବସ୍ଥା କରାଯାଇଛି। ତେଣୁ ଯେଉଁମାନେ ବି ମାଣ୍ଡିଆ ଚାଷୀ ରହିଛନ୍ତି, ଯେଉଁ ଚାଷୀ ଓ ଭାଇ ଭଉଣୀମାନେ ମାଣ୍ଡିଆ ଚାଷ କରୁଛନ୍ତି, ସେମାନେ ଖୁବ୍ ଜଲ୍ଦି ଆପଣମାନଙ୍କର ନିକଟସ୍ଥ ଯାହାକି କହିଲି ଯେଉଁ ସଂଗ୍ରହକାରୀ ସଂସ୍ଥା ରହିଛି, ସେଠାରେ ଯାଇ ଯୋଗାଯୋଗ କରି ନିଜର ରେଜିଷ୍ଟ୍ରେସନ୍ କରାଇ ନିଅନ୍ତୁ। ଏବଂ ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେଲା ପରେ ଯାହାକି ଆପଣମାନେ ଏହାକୁ ଜାନୁଆରୀ 1 ତାରିଖ ପରେ ଯାହାକି ବିକ୍ରି କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ଆପଣମାନେ ନିଜ ନିଜର ମାଣ୍ଡିଆ ସରକାରଙ୍କୁ ବିକ୍ରି କରିପାରିବେ। ତେଣୁ ଆଶା କରୁଛି ଆପଣମାନଙ୍କୁ ନିହାତି ଏଇ ଅପଡ଼େଟ୍ଟି ଭଲ ଲାଗିଥିବ। ତ ଏହିପରି ନୂଆ ନୂଆ ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଧନ୍ୟବାଦ।